ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ତାଙ୍କ ପାଖରେ ଥିଲା ବଢ଼ିଆ ସୁନା, ଯେତେବେଳେ ତାଙ୍କଠୁ ଦୂରେଇ ଗଲା ଗୁହ ଗୋବର। ନବୀନ ବାବୁ ଏଇନା କରେଣ୍ଟରେ ଅଛନ୍ତି, ତାଙ୍କ ପାଖକୁ କେତେ ପଇସା ଯାଉଛି, କିଏ ରେଡ଼ କରୁଛି, ସିବିଆଇ କରୁଛି, ଭିଜିଲାନ୍ସ କରୁଛି, କେତେ ନୋଟ ପଶୁଛି ତାଙ୍କ ପାଖରେ, କେତେ ଲୋକ ନୋଟ ବାହାରୁଛି, ଇଲେକ୍ସନ ବେଳେ ଗାଡ଼ିରେ ଲୋଡ଼ ହୋଇକି ଯାଉଛି, ପୁଲିସ ବାଲା ନେଇ ବାଟୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ତାଙ୍କ ପାଖରେ ଥିଲା ବଢ଼ିଆ ସୁନା, ଯେତେବେଳେ ତାଙ୍କଠୁ ଦୂରେଇ ଗଲା ଗୁହ ଗୋବର। ଏଗୁଡ଼ାକ ଅଲାଯୁଗ କଥା, ଯାହା ଆକ୍ସନ ନେବା କଥା ନେଇଯାଅ। ତୁମକୁ ଯେତେବେଳେ ନବୀନ ବାବୁ ନେବେ କିଛି ରହିବନି, ପାଣି ମଧ୍ୟ ମାରିବାକୁ କେହି ନଥବେ, ଖାଲି ଦୁର୍ଗନ୍ଧ ହଉଥିବ।